હેલો, હાય, નમસ્કાર, જય જગન્નાથ સમસ્તંકુ. આ આપણ મને કેમતી અછંતી? મુ તો ભલે રહેછି. આ મુ ભી ભાવુછି આપણ મને ભલે જ થીબે. તો આપણ મનકુ સમસ્તંકુ મો ચેનલ ડિસન ક્રિએશન બ્લોગ કુ સ્વાગત. તો આપણ મને એમતે મતે આજે પર્યંત જેમિતિ સપોર્ટ કરી આસ્તંતી સેમતે આગુ મધ્ય સપોર્ટ કરુથાંતુ આ બહોત સારા ભલ પાઈવા ભી દિયંતુ. તો મુ ભી ચાહીબી આપણ મને મધ્ય ભલે રહંતુ, એઈભળી ભલ પાઈવા દેઈ આસંતુ, આગુ કુ મધ્ય દઉથવે. ମୁଁ ଏଇଟା ହିଁ ଚାହିଁବି. ତ ଚାଲନ୍ତୁ, ଆଜିର ଗୋଟେ ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନେଇଯାଉଛି. ତ ଚାଲନ୍ତୁ, ଆପଣ ମୋର ମିନି ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ. ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ଗୋଟେ ଲାଇକ୍ ବି କରିଦେବେ. ଆଉ ଯଦି ଚ୍ୟାନେଲ୍ରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ. ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଯିବା, ଦେଖିବା କ'ଣ ଅଛି ବ୍ଲଗ୍ରେ ଅଛି. ତ ଲେଟ୍ ଷ୍ଟାର୍ଟ. ବର୍ତ୍ତମାନ ମୋ ମିନି ବ୍ଲଗ୍ଟି ଆପଣମାନଙ୍କୁ ଦେଖେଇବି ତ ନିଶ୍ଚୟ, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି କି ଅନଲାଇନ୍ ସପିଂ. ଅନଲାଇନ୍ ସପିଂ କାହାକୁ ବା ଭଲ ଲାଗେ? ଆଜିକାଲି କେହି ଆଉ ଦୋକାନ ମାର୍କେଟ ଯିବାକୁ ଭଲ ପାଉନାହାନ୍ତି, ସମସ୍ତେ ଅନଲାଇନ୍ ସପିଂ କରୁଛନ୍ତି. ପ୍ରାୟ 80% ଅନଲାଇନ୍ ସପିଂ କରୁଛନ୍ତି. ଘରେ ବସିକି ମୋବାଇଲ, ଘରେ ବସିକି ଲ୍ୟାପଟପ୍, ଘରେ ବସିକି ଡ୍ରେସ୍, କପଡ଼ା ଆଇଟମ୍, ସବୁକିଛି ଜ୍ୱେଲେରୀ, ସବୁକିଛି ମଗାଉଛନ୍ତି. ତ ମୋତେ ବି ଅନଲାଇନ୍ ସପିଂ ବହୁତ ଭଲ ଲାଗେ. ମୁଁ ବି ମଧ୍ୟ ସପିଂ ବହୁତ କରେ. ସେ ସପିଂ ଭିତରୁ ମୁଁ ଗୋଟେ ନୂଆ ଜିନିଷ ସପିଂ କରିଛି, ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବି. ଆପଣ ମଧ୍ୟ ଦେଖିବି କି କ'ଣ ସପିଂ କରିଛି. ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ପ୍ରବନ୍ଧ ଦିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବି କ'ଣ ସପିଂ କରିଛି. ଚାଲନ୍ତୁ ଯିବା, ଦେଖିବା. ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଜିନିଷରେ ସପିଂ କରିଛି. ଏଇଟା ହେଲା ଅନଲାଇନ୍ ସପିଂ. ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି. ଏ ଭିତରେ କ'ଣ ଅଛି ଆପଣମାନେ ଦେଖିକି ଜାଣିପାରିବେନି, ମୋଡ଼ିଦେଲା ବେଳକୁ ମୋଡ଼ି ହେଇଯାଉଛି. ଠିକ୍ ଅଛି, ଏଇଟା ଗୋଟେ କପଡ଼ା ଆଇଟମ୍, ଏଇଟା ଗୋଟେ କପଡ଼ା ଆଇଟମ୍. ୟା ପ୍ରାଇସ୍ ବହୁତ ହି କମ୍ ଅଛି. ୟା ପ୍ରାଇସ୍ ମାତ୍ର ଅଛି 300 ଟଙ୍କା ଅଛି. ତ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି. ଦେଖନ୍ତୁ ଆପଣମାନଙ୍କୁ ଖୋଲିକି ବି ଦେଖାଉଛି ଆ ଭିତରେ କ'ଣ ଅଛି. ଦେଖନ୍ତୁ, ଗୋଟେ ବଢ଼ିଆ କପଡ଼ା ଆଇଟମ୍ ଅଛି, ଯେଉଁଟାକି ଗୋଟେ କୁର୍ତ୍ତୀ ଅଛି. ୟାର କଲର୍ଟା ବଟଲ୍ ଗ୍ରୀନ୍ କଲର୍, ଅଲରେଡ଼ି ମୁଁ ଗୋଟେ ବଟଲ୍ ଗ୍ରୀନ୍ କଲର୍ ପିନ୍ଧିଛି, ସେଇଭଳି କଲର୍ ଏଇଟା ଗୋଟେ ଅଛି. ଆଉ ୟାର ପ୍ରିଣ୍ଟ୍ଟା ବି ବହୁତ ସୁନ୍ଦର ହେଇଛି. ଏ ଦେଖନ୍ତୁ, ୟାର ଫ୍ରଣ୍ଟ ପଟଟା ମାନେ ଉପର ପଟଟା ଟପ୍ଟା. ଏମିତି ଲାଗୁଛି ମୋତେ କହିଲେ, ଏଇଟା ଗୋଟେ ଅନଲାଇନ୍ କଲର୍ଟା ଅଛି. ଫୁଲ୍ କୁର୍ତ୍ତୀଟା ଅଛି ରାଉଣ୍ଡ ବାଲା, ରାଉଣ୍ଡ ବାଲା କୁର୍ତ୍ତୀ ଅଛି. ତ ମୁଁ ଏଇଟା ହେଲା ସପିଂ କରିଛି ମିଶୋରୁ, ଆଉ ମୋତେ ତ ବହୁତ ଭଲ ଲାଗୁଛି. ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ. ଯଦି ଆପଣମାନଙ୍କୁ ପ୍ରଡ଼କ୍ଟ ପସନ୍ଦ ଆସିବ ତାହେଲେ ମୁଁ ବି ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ସେଥିରେ ପସନ୍ଦ କରିପାରିବେ. ତ ଏଇ ଡ୍ରେସ୍ଟି ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ. ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ନ ଜଣାଇବେ ମନଟା ଦୁଃଖ ହେବ. ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଆପଣମାନେ ଯଦି ନ ଦେଖିବେ କିମ୍ବା କମେଣ୍ଟ ନ କରିବେ ମୋ ମନଟା ବହୁତ କଷ୍ଟ ହେବ. ତେଣୁ ପ୍ଲିଜ୍ ପ୍ଲିଜ୍ ଏହାକୁ ଦେଖନ୍ତୁ ପୁରା, ଆଉ କମେଣ୍ଟ ମଧ୍ୟ କରନ୍ତୁ ଡ୍ରେସ୍ଟି କେମିତି ହେଇଛି. ତ ଏଇଟା ଥିଲା ମୋର ଆଜିକାର ମିନି ବ୍ଲଗ୍. ଆଉ ଗୋଟେ ଡ୍ରେସ୍ ବି ଅର୍ଡ଼ର କରିଥିଲି, କିନ୍ତୁ ସେଟା ଛୋଟ ପଡ଼ିଲା, ମୋର ଯେଉଁ ହିସାବରେ ମଗାଇଥିଲି ସେମିତି ଆସିଲାନି, କଲର୍ ବି ଡିଫରେଣ୍ଟ ଆସିଲା. ସେଥିପାଇଁ ମୁଁ ତାକୁ କ୍ୟାନସଲ୍ ରିଟର୍ଣ୍ଣ ମାରିଦେଲି. ତ ରିଟର୍ଣ୍ଣ ମାରିଲା ପରେ ଗୋଟିଏ ପିସ୍ ହିଁ ଅଛି, ଏଇଟା ମୁଁ ଆପଣଙ୍କୁ ଅନୁଷ୍ଠାନ କରି ଦେଖିଲି. ତ ଠିକ୍ ଅଛି, ଆଜି ମୋର ଭିଡ଼ିଓ ଏତିକି ଦେଖିବାର ଥିଲା. ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ. ଆଉ ଯଦି ଚ୍ୟାନେଲ୍ରେ ମୋ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ. ତ ଏତିକି ମୋର ଭିଡ଼ିଓ ଥିଲା. ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ.